ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ଆପଣମାନଙ୍କୁ ସ୍ୱାଗତ ଅଭିନନ୍ଦନ ସହ ମୁଁ ଭାଗୀରଥୀ। ମାରୁତି ସେନା ପକ୍ଷରୁ ବନ୍ୟା ବିପନ୍ନ ପୁରୀ ମାଟିତୋଟା ଠାରେ ରିଲିଫ୍ ସାମଗ୍ରୀ ବଣ୍ଟନ। ପୁରୀ ଜିଲ୍ଲା ମାରୁତି ସେନା ସଂଯୋଜିକା ଇତିଶ୍ରୀ ମହାନ୍ତିଙ୍କ ନେତୃତ୍ୱରେ ପୁରୀସ୍ଥିତ ମାଟିତୋଟା ଅଞ୍ଚଳର ବିପନ୍ନମାନଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ପପୁ ଦଳବେହେରା, ସନ୍ତୋଷ ଦାସ, ଜଗଜୀବନ ନାୟକ, ଆକାଶ ବାରିକ, ଅଭୟ ମହାନ୍ତି, ରବୀନ୍ଦ୍ର ମହାରଣା, ଚନ୍ଦନ ସାହୁ, ବବିତା ମହାରଣା, ଅନିଲ ସ୍ୱାଇଁ, ସତ୍ୟଜିତ ବାରିକ, ଜ୍ୟୋତିର୍ମୟୀ ମିଶ୍ର, ରୂପେନ୍ଦୁ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ଭାଗୀରଥ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।